ମହିଳା ଶ୍ରମିକଙ୍କ ଆକାଉଣ୍ଟରୁ ଟଙ୍କା ଚଳୁ। ଅଭିଯୋଗର 8 ମାସ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବାରିପଦା ସଦର ଥାନା ଅନ୍ତର୍ଗତ କଇଁଫୁଲିଆ ଗାଁର ଦାସ ହେମ୍ରମଙ୍କ ସ୍ତ୍ରୀ ଛିତା ହେମ୍ରମ ଲକ୍ଷ୍ମୀପୋଷି ବଡ଼ ବ୍ରାହ୍ମଣ ମାରାଠାରେ ଥିବା ଏକ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ସେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ନିଜ କଷ୍ଟ ଉପାର୍ଜିତ ଟଙ୍କାକୁ ସଞ୍ଚୟ କରୁଥିଲେ। ଛିତା ନିଜ ପେଟରୁ କାଟି ପ୍ରାୟ 60,000 ଟଙ୍କା ସଞ୍ଚୟ କରିଥିଲେ, ଯାହାକି ଆକାଉଣ୍ଟରୁ ଉଫାନ ହୋଇଯାଇଛି। ଏପ୍ରିଲ ମାସରୁ କେହି ଜଣେ ପର୍ଯ୍ୟାୟକ୍ରମେ 60,000 ଟଙ୍କା ଉଠାଇ ନେଇଛନ୍ତି। ଛିତା ହେମ୍ରମ ଚେକ୍ବୁକ୍ କି ଏଟିଏମ୍ ନେଇନଥିବା ବେଳେ ଫର୍ମ ଜରିଆରେ ଟଙ୍କା ଉଠାଇଥାନ୍ତି। ତେବେ ଆକାଉଣ୍ଟରୁ ତାଙ୍କର କିଭଳି ଟଙ୍କା ଉଠିଲା ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। କାମ କରି ପଇସା ଆଣିକି ରଖିଥିଲି, ଏଇ ବ୍ୟାଙ୍କରେ ମୋର ପଇସା ହଜିଯାଇଛି। ତୁମେ ପଇସା ରଖୁଛି, ତୁମେ ନିଜେ ତଦନ୍ତ କର, କେଠି ହଜିଯାଇଛି କେଠି ନାହିଁ, ତୁମେ ନିଜେ ଯାଇକିରି ତଦନ୍ତ କର। ଏଠି ମୁଁ ରଖିଛି, ଆଉ କେ ଅଲଗା ବ୍ୟାଙ୍କକୁ ଯାଇକି ମୁଁ ତଦନ୍ତ କରିବି ନା? ତୁମେ ନିଜେ ଖୋଜାଖୋଜି କରିବେ, ତୁମେ ଇଏ କରିବ, ତୁମେ ନିଜେ ତଦନ୍ତ କରିବେ, ଆଉ ଏମିତି ସେମିତି କହିଲେ ମୋତେ ଆଉ କି ଆମେ ଯିବା ଆଜ୍ଞା? କିଏ ନେଇଛି ବୋଲି ଆମେ କେମିତି ଜାଣିବା? ସେମାନେ ମ୍ୟାନେଜର କହୁଛନ୍ତି ରହ ଚାଲିଛି ଆଜ୍ଞା, ନା ତୁମେ ନିଜେ ଇଏ ମାନେ ଇଏ କର, ତଦନ୍ତ କର, ଆମେ କ'ଣ ତଦନ୍ତ କରିପାରିବା ଆଜ୍ଞା? ନାଇଁ, ସେମାନେ ମୂର୍ଖ ଲୋକ, ସେମାନେ କୁଆଡ଼େ ବି ଯାଇନାହାନ୍ତି। ବ୍ୟାଙ୍କ ପ୍ରାୟ ସେମାନେ କାଢ଼ନ୍ତିନି ପଇସା, ଦରକାର ହେଲେ କାଢ଼ନ୍ତି। ତାକୁ କେବଳ 2,000 ଟଙ୍କା କାଢ଼ିଥିଲେ, ତାପରେ ଆଉ କାଢ଼ିନାହାନ୍ତି। ଯିଏ ପଇସା କାଢ଼ିଛି ତାକୁ ବି ନେଇକି ଆସିଥିଲେ, ଏମାନେ ବି ଆସିଥିଲେ। ସେ ଲୋକ କିଏ? ଏ ଲୋକ କିଏ ବୁଝା? ଦୁଇ ଜଣଙ୍କ ନାମ ସେମ୍ ନାମ, ଏହାର ଆକାଉଣ୍ଟରେ ତାଙ୍କର ଆଧାର କାର୍ଡ଼ଟାକୁ ଲିଙ୍କ୍ କରିଦେଇଛନ୍ତି। ସେଇପାଇଁ ସେ କାଢ଼ି ନେଇଛି ପଇସା, ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ, ଏମିତି ତାଙ୍କର ପଇସା ପାଇଯାଆନ୍ତୁ। ଏମିତି ବି ହେଇଛି, ସେ ଯାହାର ପଇସା ହୋଇଛି ସେ ସୁଇସାଇଡ୍ ଆଟେମ୍ପ୍ଟ ବି ନେଇଥିଲା। ବ୍ୟାଙ୍କରେ ସମାନ ନାମଧାରୀ ଜଣେ ମହିଳାଙ୍କ ଆକାଉଣ୍ଟ ଥିବା ବେଳେ ଆଧାର କାର୍ଡ଼ ଲିଙ୍କ୍ ସମୟରେ ତ୍ରୁଟି ହୋଇଛି। ବ୍ୟାଙ୍କ କର୍ମଚାରୀଙ୍କ ଖ୍ୟାମଖ୍ୟାଲି ମନୋବୃତ୍ତି ଯୋଗୁଁ ମହିଳାଙ୍କ ଆକାଉଣ୍ଟରୁ ଏଭଳି ଟଙ୍କା କଟି ଚାଲିଛି। ଅନ୍ୟପଟେ ଏବେ ନୂଆକରି ଯୋଗ ଦେଇଥିବା ବ୍ୟାଙ୍କ ମ୍ୟାନେଜର ଘଟଣା ସମ୍ପର୍କରେ କିଛି ଜାଣିନଥିବା ବେଳେ ତୁରନ୍ତ ଏହାର ତଦନ୍ତ କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ କହୁଛନ୍ତି ଯେ ସେ ଟଙ୍କା ଉଠି ନାହିଁ, କିନ୍ତୁ ଟଙ୍କାଟା ଉଠିଛି, ଆଉ ସେଇଟା ଆପଣଙ୍କର କୌଣସି CSP ଷ୍ଟେଟ୍ ବ୍ୟାଙ୍କର CSPରୁ ଟଙ୍କାଟା ଉଠାଣ ହୋଇଛି। ତେଣୁ ସିଏ ଆପ୍ଲିକେସନ୍ ଦେଲେ ଆମେ ତାକୁ ବିଧିବଦ୍ଧ ଭାବେ ଆମେ ତାକୁ ଇନକ୍ୱାରି କରିବୁ, ଆଉ ଏ ମ୍ୟାଟରଟାକୁ ଏସ୍କାଲେଟ୍ କରିବୁ ଆମର କନ୍ସର୍ନ ଡିପାର୍ଟମେଣ୍ଟକୁ, ଆଉ ଆମେ ଚେଷ୍ଟା କରିବୁ ମାସେ ଦେଢ଼ ମାସ ଭିତରେ ଏହାର ସଲ୍ୟୁସନ୍ କରିବୁ। ବ୍ୟାଙ୍କ କର୍ମଚାରୀଙ୍କ ଅବହେଳାର ଫଳ ଭୋଗୁଛନ୍ତି ଆକାଉଣ୍ଟଧାରୀ। ଘଟଣାର ତଦନ୍ତ କରାଯାଇ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ ତାହା ଏବେ ବଡ଼ ପ୍ରଶ୍ନ। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।